ଅଛି ରାତି 9ଟାରେ। ହକଲ ମକଲ ଠକଲ ଟିଆ ତୋ କୁଆ କୁଆ ମୋ ଦୁନିଆ। ଖୁସି ଲାଗିଲା ତମକୁ ଆଜି ମଞ୍ଚରେ ଦେଖିକି ଶୁଣିକି, ବହୁତ ସୁନ୍ଦର ଗଳାଟିଏ ପାଇଛ। ମୋ ବାମ ପଟେ ଅଛନ୍ତି ସୁନ୍ଦରୀ ସୁରିଲା ଗାୟିକା ପ୍ରଜ୍ଞା ହୋତା, ଡାହାଣ ପଟେ ଅର୍ପିତା, ଆଉ ମୁଁ ମଝିରେ ଏମ୍ଏ ବିକେ। ସେଇଟା ପୁଣି କ'ଣ ଏମ୍ଏ ବିକେ ମାନେ? ମୁଁ ଆଜି ବହୁତ ଖୁସି। ଓଡ଼ିଶାର ନୂଆ ସ୍ୱର ଜୁନିୟର ଆଜି ରାତି 9ଟାରେ ଏବେ କେବଳ ସିଦ୍ଧାର୍ଥ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 ko aaj hi visit karantu। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିବେ।